ପିପିଲି ଡାଲାଙ୍ଗରେ ପ୍ରଚାର ସମୟରେ ଆମ କର୍ମୀମାନେ ବି ସାଙ୍ଗସାଥି ଯିଏ ଅଛନ୍ତି କାମ କରିବେ, ମୁଁ ନିଜେ ମଧ୍ୟ ସମ୍ପୂର୍ଣ୍ଣ କୋଭିଡ୍ କଟକଣା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ଅଛି ସେଇ ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ରେ କୋଭିଡ୍ କଟକଣାରେ ଖୁବ୍ କମ୍ ଲୋକରେ ଆମେ ଡୋର୍ କ୍ୟାମ୍ପେନିଂ କରିବୁ। କୌଣସି ରାଲି ପ୍ରସେସନ୍ ନାହିଁ, କେଉଁଠି ବଡ଼ ବୈଠକ ହେବ ନାହିଁ। ଯାହା ଗାଇଡ୍ଲାଇନ୍ ସେହି ଅନୁସାରେ ନିଜ ଜୀବନ ରକ୍ଷା ଏବଂ ଭୋଟରଙ୍କ ଜୀବନ ରକ୍ଷା ଯାହା ଆଖ୍ୟା। ଗୋଟେ କଥା ଆସୁଛି ଅଜିତ ମଙ୍ଗରାଜଙ୍କର, ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କର ଯେଉଁ ରହିଛି ସହାନୁଭୂତି ତାଙ୍କ ପ୍ରତି ରହିଛି, ତାକୁ କିଭଳି ଭାବରେ ଇନକାସ୍ କରିବେ ଲୋକଙ୍କ ପାଖରେ? ସେଇଟା ପିପିଲି ଡେଲାଙ୍ଗର ଜନସାଧାରଣ ବିଚାର କରିସାରିଛନ୍ତି। ଅଜିତ ବାବୁଙ୍କ ପ୍ରତି ସହାନୁଭୂତି ଥିଲା, କଂଗ୍ରେସର ସଂଗଠନ ବଢ଼ୁଥିଲା, ସବୁ ଦଳରୁ ତାଙ୍କୁ ଲୋକ ମଧ୍ୟ ପସନ୍ଦ କରୁଥିଲେ। ତାଙ୍କର ଯେତେବେଳେ ଶରୀର ଅସୁସ୍ଥ ହେଲା, ତାଙ୍କ ବିରୋଧରେ ବିରୋଧୀ ଦଳମାନେ ଗୋଟେ ଅପପ୍ରଚାର କଲେ ଯେ ସେ ଜାଣିଶୁଣି ଯାଇକି ହସ୍ପିଟାଲରେ ଶୋଇପଡ଼ିଛନ୍ତି। ଏ ଅପପ୍ରଚାରକାରୀଙ୍କୁ ଜବାବ ଦେବା ପାଇଁ ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁ ଜବାବ ଦେବେ, ତା ସହ ତାଙ୍କ ପ୍ରତି ଯେଉଁ ଅନୁକମ୍ପା ରହିଛି ସିଏ କଂଗ୍ରେସ ସାଙ୍ଗେ ରହିବ, ତାଙ୍କ ଆଶୀର୍ବାଦ ରହିବ। ଆମେ ସେଇ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ, କାରଣ କୋଭିଡ୍ର ବର୍ତ୍ତମାନ ଜଟିଳ ପରିସ୍ଥିତି ପୁରୀ ଜିଲ୍ଲାରେ, ତାରି ଭିତରେ ଆପଣଙ୍କୁ ପ୍ରଚାର କରିବାକୁ ପଡ଼ିବ, ତାରି ଭିତରେ ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ କାହା କାହା ସହିତ ଆପଣଙ୍କର ମୁଖ୍ୟ ଲଢ଼େଇ ରହିବ, କଂଗ୍ରେସର କାହା କାହା ସହିତ ଲଢ଼େଇ ରହିବ, ପିପିଲିରେ କିଏ କାହା ସହିତ ଲଢ଼େଇ କରିବେ? ପିପିଲିରେ ମୋର ବ୍ୟକ୍ତିଗତ ମତ ହେଲା ମୋର ଲଢ଼େଇଟା ମୋ ସାଙ୍ଗରେ ହେବ, ବିଜେଡି ବିଜେପି ପ୍ରସଙ୍ଗ ନୁହେଁ। କାହିଁକିନା ଆପଣ ଦେଖିବେ ମୁଁ ଡେଲାଙ୍ଗ ପିପିଲି ଏଇ ଭିତରେ ବୁଲିବା ଭିତରେ ଯାହା ବୁଲୁଥିଲେ ଅଜିତ ବାବୁଙ୍କ ସାଙ୍ଗରେ, ଏଣ୍ଟାୟାର ବିଜେପି ଯଦି ଆପଣ ଦେଖିବେ ମୂଳରୁ ଶେଷ ଯାଏ ହେଉଛନ୍ତି ସବୁ କଂଗ୍ରେସ ଦେଖାଯାଉଛି। ବିଜେଡ଼ିକି ଦେଖିଲା ବେଳକୁ ବିଜେଡ଼ି ଗୋଟେ କଂଗ୍ରେସ ପିଲାର ଉପରେ ଛିଡ଼ା ହେଇଛି, ଟୋଟାଲ ପିପିଲି ବିଜେଡ଼ି ବିଜେପିଟା କଂଗ୍ରେସର ଯୋଡ଼େ ପିଲାର ଉପରେ ଛିଡ଼ା ହେଇଛି। ଆମେ ଯଦି ମୁଁ ନିଜେ ପରିଶ୍ରମ କରିବି ଏବଂ କଂଗ୍ରେସ କର୍ମୀମାନଙ୍କୁ ଏକାଠି କରିପାରିବି, ତାହେଲେ କଂଗ୍ରେସ ସେଠି ଏକ ନମ୍ବର ରହିବ, ବିଜେଡ଼ି ବିଜେପି ଆମ ତଳେ ରହିବ। ମୁଁ ସେଥିପାଇଁ ଚେଷ୍ଟା ଜାରି ରଖିବି। ଆପଣ କେତେ ଆଶାବାଦୀ ରହିବେ ବର୍ତ୍ତମାନ ଉପନିର୍ବାଚନରେ? ସମ୍ପୂର୍ଣ୍ଣ ଆଶାବାଦୀ ରହିବି, ମୁଁ ଚେଷ୍ଟା କରୁଛି 15-20 ଦିନ ଭିତରେ, ସେତେ ମାନେ ଖୁବ୍ କମ୍ ସମୟ ଭିତରେ, କିନ୍ତୁ ସମ୍ପୂର୍ଣ୍ଣ ଆଶାବାଦୀ। ଅଜିତ ବାବୁ ଆଶାବାଦୀ ଥିଲେ, ସେଠାରେ କଂଗ୍ରେସ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ବହୁତ ଭଲ ରେସ୍ପନ୍ସ ଆସୁଛି ଲୋକଙ୍କ ଆଡ଼ୁ।